ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ସିନ୍ଦୁରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ କହୁଛି ସମରକୁ, "ଆରେ ମିଷ୍ଟର ସମର, ଆପଣ ଏକ୍ଜିବିସନ୍ ଏତେ ସବୁ ପ୍ରିପେୟାର କରିଛନ୍ତି, ତାହେଲେ ମୋତେ କିଛି କ୍ଲିପ୍ ଦେଖାନ୍ତୁ।" ସେଠୁ ସମର କହୁଛନ୍ତି, "ଓକେ, ସିଓର, why not?" ତାପରେ ଧନଶ୍ରୀ କହୁଛନ୍ତି, "ହଁ, ରୋମିଙ୍କର ବହୁତ ଭଲ ଭଲ କ୍ଲିପ୍ ଉଠେଇଛନ୍ତି।" ଏହାପରେ ସମର ଫୋନରେ କଥା ହେଇ ସିଆଡ଼ୁ ପଳାଉଛନ୍ତି। ତାପରେ ଆରବ ସମରଙ୍କର ଲାପଟପ୍ ଚେକ୍ କରୁଛନ୍ତି ଆଉ ସେ ଲାପଟପ୍ ଦେଖୁଛନ୍ତି ପବିତ୍ରା ମ୍ୟାଡ଼ାମର କିଛିଟା କ୍ଲିପ୍ ଉଠାଉଛି। ଏହା ଦେଖି ସେମାନଙ୍କୁ ସନ୍ଦେହ ଆସୁଛି। ତାପରେ ଇତି ଆଉ ଆରବ ଘରକୁ ଫେରୁଛନ୍ତି। ଆରବ ପଚାରୁଛନ୍ତି ଇତିଙ୍କୁ, "ଆଚ୍ଛା ଇତି, ତମେ ଆଜି କିଛି ନୋଟିସ୍ କଲ?" ସେଇଠୁ ଇତି କହୁଛନ୍ତି, "ହଁ, ନୋଟିସ୍ କଲି। ମିଷ୍ଟର ସମର କେତେ ଭଲ ନା?" ତାପରେ ଆରବ କହୁଛନ୍ତି, "ଆରେ, ତମେ ଏଇଆ ନୋଟିସ୍ କଲ?" ସେଠୁ ଇତି କହୁଛନ୍ତି, "ଆଚ୍ଛା, ତମେ କୋଉ କଥା କହୁଛ କହିଲ?" ସେଇଠୁ ଆରବ କହିଲେ, "ଯୋଉ ସମର ତମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲେ ନା, ମୋତେ ସେ ବହୁତ ଅଜବ ଲାଗିଲେ, କାରଣ ସେ ପବିତ୍ରା ଆଣ୍ଟିଙ୍କ ପ୍ରତି ଇଣ୍ଟରେଷ୍ଟିଂ ଥିଲେ।" ଇତି କହିଲେ, "ଆରେ, ତମେ ଏ କ'ଣ କହୁଛ?" କହିଲେ, "ଦେଖିଲନି, ଯେତେବେଳେ ପବିତ୍ରା ଆଣ୍ଟି କାଶିଲେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସମର ବାବୁ କେମିତି ପାଣି ନେଇ ପଳେଇ ଆସିଲେ।" ତାପରେ ଲାଷ୍ଟକୁ ଆରବ କହିଲେ, "ଆଉ ଜାଣିଛ କ'ଣ ହେଇଛି? ସମର ବାବୁଙ୍କ ଲାପଟପ୍ରେ ପବିତ୍ରା ଆଣ୍ଟିଙ୍କର ମୁଁ ଫଟୋ ଦେଖିଲି। ପୁଣି ସେ ଫଟୋ ଅଜାଣତରେ ଉଠା ହେଇଥିବା ଫଟୋ। ଯଦି ରୋମିର ପବିତ୍ରା ଆଣ୍ଟିଙ୍କର ଫଟୋ ହେଇଥାନ୍ତା, ତାହେଲେ ହୁଏତ ମୁଁ ଏତେ କିଛି ଭାବିନଥାନ୍ତି। ହେଲେ ଖାଲି ପବିତ୍ରା ଆଣ୍ଟିଙ୍କର ଫଟୋ ଥିଲା।" Thank you friends. ଯଦି ଷ୍ଟୋରି ଆପଣଙ୍କୁ ଭଲ ଲାଗିଥିବ ତ please like, share and subscribe my channel.